ଦିନକୁ କେତେ ଥର ଖାଇବା ଉଚିତ? ଆୟୁର୍ବେଦରେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ତଥ୍ୟ। ଦିନକୁ କେତେ ଥର ଖାଇବା ଉଚିତ? କେତେ ଥର ଖାଇଲେ ପାକ ମାଡ଼ିବନି ରୋଗ? କ'ଣ କୁହେ ଆୟୁର୍ବେଦିକ ଜ୍ଞାନ? ଏନେଇ କ'ଣ କହିଛନ୍ତି ଡାକ୍ତର ମନୀଷ ଆଚାର୍ଯ୍ୟ? ଆସନ୍ତୁ ଜାଣିବା। ଆଜିକାଲି ଅଧିକାଂଶ ଲୋକେ ଦିନସାରା କିଛି ନା କିଛି ଖାଉଛନ୍ତି। କେତେବେଳେ ଚା ସହିତ ବିସ୍କୁଟ ତ କେତେବେଳେ ଅଫିସରେ ଚଟପଟା ଚିପ୍ସ, ଆଉ କେତେବେଳେ ସନ୍ଧ୍ୟାରେ ଜଙ୍କ ଫୁଡ୍। ଏପରି ପରିସ୍ଥିତିରେ ପାଚନ ତନ୍ତ୍ର ଉପରେ ବହୁତ ଚାପ ପଡ଼ିଥାଏ ଏବଂ ଶରୀର ଧୀରେ ଧୀରେ ରୋଗ ଆଡ଼କୁ ଗତି କରିବାକୁ ଲାଗେ। ତେବେ ଆଚାର୍ଯ୍ୟ ମନୀଷୀଙ୍କ କହିବା ଅନୁସାରେ ଖାଦ୍ୟ କେବଳ ପେଟ ପୂରଣ ପାଇଁ ନୁହେଁ, ବରଂ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଶରୀରରେ ସନ୍ତୁଳନ ବଜାୟ ରଖିଥାଏ। ଏହାଛଡ଼ା ଠିକ୍ ସମୟରେ ଓ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଉଭୟ ଦେହ ଓ ମନ ଭଲ ରହେ। ତେବେ ଉଚିତ ସମୟରେ ଖାଦ୍ୟ ଖାଇଲେ ଏହା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କରିବା ସହିତ ପାଚନ କ୍ରିୟାକୁ ସଠିକ୍ ରୂପେ କାମ କରିବାରେ ସାହାଯ୍ୟ କରେ। ଏନେଇ ଆଚାର୍ଯ୍ୟ ମନୀଷୀ ଦିନରେ କେତେ ଥର ଖାଇବା ଉଚିତ ଏବଂ ଖାଇବାର ସଠିକ୍ ସମୟ କ'ଣ ହେବା ଦରକାର ସେ ବାବଦରେ କହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ବିଷୟରେ। ଦିନକୁ କେବଳ 2 ଥର ଖାଆନ୍ତୁ। ଆଚାର୍ଯ୍ୟ ମନୀଷୀଙ୍କ ଅନୁସାରେ କେବଳ ଲୋକେ ଦିନସାରା ଖାଇଥାନ୍ତି, ଯାହା ସେମାନଙ୍କ ପାଚନ ତନ୍ତ୍ରକୁ ଠିକ୍ ଭାବରେ କାମ କରିବାକୁ ସମୟ ଦେଇନଥାଏ। ଫଳରେ କିଛି ଦିନ ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏଣୁ ଯେତେବେଳେ ଇଚ୍ଛା ସେତେବେଳେ ଖାଦ୍ୟ ନ ଖାଇ ନିର୍ଦ୍ଦିଷ୍ଟ ସମୟରେ ଖାଇବା ଉଚିତ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆପଣ ବିଶ୍ରାମ ନିଅନ୍ତି ସେତେବେଳେ ବି ଆପଣଙ୍କ ଶରୀର ସୁସ୍ଥ ହୁଏ। ଏହା ବ୍ୟତୀତ ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ଆପଣ ଦିନସାରା ଖାଇଚାଲନ୍ତି ତେବେ ଆପଣଙ୍କ ପେଟ ଖାଦ୍ୟ ହଜମ କରିବାରେ ବ୍ୟସ୍ତ ରହିବ। ତେଣୁ ଆପଣଙ୍କ ଶରୀରକୁ ବିଶ୍ରାମ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଦିନକୁ କେବଳ 2 ଥର ଖାଇବା ହିଁ ଭଲ। ରାତି 8ଟା ଆଗରୁ ଖାଦ୍ୟ ଗ୍ରହଣ କରିନିଅନ୍ତୁ ଓ ହାଲୁକା ଖାଦ୍ୟ ଖାଆନ୍ତୁ। ତେବେ ଆଚାର୍ଯ୍ୟ ମନୀଷୀ ମଧ୍ୟ ଥରେ ସକାଳେ ଓ ଅନ୍ୟ ଥରେ ରାତିରେ ଖାଇଥାନ୍ତି। ଏହା ତାଙ୍କ ଶରୀରକୁ ସୁସ୍ଥ ରଖିଛି ବୋଲି ସେ ବିଶ୍ୱାସ କରି କହିଛନ୍ତି। ଏହିପରି ଖାଇବା ଦ୍ୱାରା ଚମତ୍କାର ଲାଭ ମିଳିବ। ଯଦି ଆପଣ ଆଚାର୍ଯ୍ୟ ମନୀଷୀଙ୍କ ପରାମର୍ଶ ପାଳନ କରନ୍ତି ଏବଂ ଦିନକୁ କେବଳ 2 ଥର ଖାଦ୍ୟ ଖାଇବା ଆରମ୍ଭ କରନ୍ତି, ତେବେ କିଛି ଦିନ ମଧ୍ୟରେ ଆପଣଙ୍କ ଶରୀରରେ ଅନେକ ପରିବର୍ତ୍ତନ ଦେଖାଦେଇପାରେ। ଏହା କେବଳ ଆପଣଙ୍କ ପାଚନ ପ୍ରଣାଳୀକୁ ମଜବୁତ କରିବ ତାହା ନୁହେଁ, ବରଂ ପେଟ ଫୁଲିବା, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେବ। ଏହା ବ୍ୟତୀତ ଠିକ୍ ସମୟରେ ସ୍ଥିର ଖାଦ୍ୟ ଖାଇବା ଆପଣଙ୍କ ଓଜନ ନିୟନ୍ତ୍ରଣ କରିବାରେ, ଆପଣଙ୍କ ନିଦକୁ ଉନ୍ନତ କରିବାରେ, ଯଥାସମ୍ଭବ ପୁଷ୍ଟିକର ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ବିଭିନ୍ନ ପ୍ରକାରର ଶାଗ, ଛୁଇଁ, ଫଳ ଓ ଯଥାସମ୍ଭବ ସମସ୍ତ ପ୍ରକାରର ପନିପରିବା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ଶରୀରରେ ଅଧା ସମସ୍ୟା ଦୂର କରିଦେବ। ଏହି ଖବରଟି ସାଧାରଣ ସୂଚନା ପାଇଁ ଲେଖାଯାଇଛି। ଅଧିକ ସୂଚନା ପାଇଁ ଆପଣ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିନିଅନ୍ତୁ କିମ୍ବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆମର ଏ ନ୍ୟୁଜ୍ ଏହାର ସତ୍ୟତା ଉପରେ କୌଣସି ଦାବି କରେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଜଣାଇବେ। ଏଥିସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ଲାଟେଷ୍ଟ ଅପଡେଟ୍ ପାଇପାରିବେ।